ଟେବୁଲ ଟେନିସ୍ ଦିନେ ଉଚ୍ଚବର୍ଗ ଲୋକଙ୍କ ଖେଳ ଥିଲା। ଇଂଲଣ୍ଡରୁ ଆରମ୍ଭ ହୋଇଥିବା ଏହି ଖେଳ ରାତ୍ରି ଭୋଜନ ପରେ ଖେଳାଯାଉଥିଲା, କିନ୍ତୁ ଏହି ଧନୀ ଲୋକଙ୍କ ଏହି ଖେଳ ଏବେ ପହଞ୍ଚିପାରିଛି କୁଚିଣ୍ଡା ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ। ଖେଳ କହିଲେ କ୍ରିକେଟ୍ ଓ ଫୁଟବଲ୍କୁ ବୁଝୁଥିବା କୁଚିଣ୍ଡାର ଯୁବାବର୍ଗଙ୍କ ମଧ୍ୟରେ ଏବେ ଟେବୁଲ୍ ଟେନିସ୍ ଖେଳ ପ୍ରତି ଉତ୍ସାହ ଦେଖିବାକୁ ମିଳିଛି। ଘର ଭିତରେ ଖେଳାଯାଉଥିବା ଏହି ଖେଳର ପ୍ରାକ୍ଟିସ୍ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଛୁପାଣି ଗାଁରେ। ସ୍ଥାନୀୟ ଜଣେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଲୋକନାଥ ବାଘ ଏହି ଖେଳର ମାଗଣା ପ୍ରଶିକ୍ଷଣ ଦେଇ ଏହାକୁ ଲୋକପ୍ରିୟ କରାଇଛନ୍ତି। ଟେବୁଲ୍ ଟେନିସ୍ର ଏହି ଖେଳରେ ପିଲାଙ୍କୁ ପ୍ରସିଦ୍ଧ ଆଣିଦେବା ପାଇଁ ଲୋକନାଥ ନିଜର ଏକ ଘରକୁ ଦେଇଛନ୍ତି ଟେନିସ୍ କୋର୍ଟର ରୂପ। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି କିଣିଛନ୍ତି ଟେବୁଲ୍, ରାକେଟ୍ ଆଉ ବଲ୍। ଏବେ ଲୋକନାଥଙ୍କ ନିକଟରେ ଟେନିସ୍ ପ୍ରଶିକ୍ଷଣ ନେଉଛନ୍ତି 25 ଜଣ ଯୁବକ ଯୁବତୀ ଆଉ କିଶୋର। ମୁଁ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ REC ରାଉରକେଲାରୁ କରିଥିଲି। ମୋର ପାସ୍ ଆଉଟ୍ ହେଉଛି 1997। ତାପରେ ମୁଁ ଚାକିରି କଲି ରେଲୱେରେ, 6.5 ବର୍ଷ ଖଣ୍ଡେ ଚାକିରି କଲି। ତାପରେ ସେଇ ଚାକିରି ଛାଡ଼ିକି ମୁଁ ବାଙ୍ଗାଲୋର ଗଲି। ବାଙ୍ଗାଲୋରରେ ସେଇଠି 14 ବର୍ଷ ଚାକିରି କଲି ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ତାପରେ ସେ ପ୍ରାଇଭେଟ୍ କମ୍ପାନୀରେ ରହଣି ସମୟରେ ମୁଁ ଟିକିଏ ଟେବୁଲ୍ ଟେନିସ୍ ଫିଟନେସ୍ ପାଇଁ ଖେଳୁଥିଲି, ହେଲା। ତାପରେ ମୋ ନିଶାଟା ଧୀରେ ଧୀରେ ବଢ଼ିଗଲା, ବୁଝିଲେ ତ। ତାପରେ ମୁଁ ଆଉ ଭାବିଲି ଯେ ଟେବୁଲ୍ ଟେନିସ୍ରେ ମୁଁ କିଛି କରିବି, ମୋର ମାନେ ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିଗଲା। ତାପରେ ସେଇଠୁ ସେ କମ୍ପାନୀରୁ ରିଜାଇନ୍ ଦେଇକରି ମୁଁ ଆସିଲି, ମୋ ଗାଁକୁ ଆସିଲି। ତାପରେ ସେ ଗାଁକୁ ଆସିକି ସେଇଠି ଗୋଟେ ଟେବୁଲ୍ ଟେନିସ୍ ରୁମ୍ଟେ କଲି, ମାନେ ମୋର ରୁମ୍ ଆଗରୁ ଥିଲା ସେଇଟାକୁ ଭାଙ୍ଗିକି ଗୋଟେ ମାନେ ଗୋଟେ ବଡ଼ ରୁମ୍ କଲି। ଆଉ ଟେବୁଲ୍ ଟେନିସ୍ ଅନଲାଇନ୍ ମଗେଇକି ମୁଁ ସେଇଠି ରଖିଲି। ତାପରେ ପିଲାମାନଙ୍କୁ ମୁଁ ପ୍ରଭାବିତ କରି କଳେ ବଳେ କୌଶଳ ପ୍ରଭାବିତ କରିକି ସେମାନଙ୍କୁ ଟେବୁଲ୍ ଟେନିସ୍ ଶିଖାଇବା ପାଇଁ ଉଦ୍ୟମ କଲି। ଆଉ ଉଦ୍ୟମ କରୁ ମୋର ପ୍ରଥମେ ତ ଗୋଟିଏ ଦୁଇଟା ପିଲା ଆସିଲେ, ତାପରେ ଧୀରେ ଧୀରେ ଆଉ ପିଲା ସାମିଲ ହେଲେ। 15-20 ପିଲା ଅଛନ୍ତି, ପୁଅ ପିଲା ବି ଅଛନ୍ତି, ଝିଅ ପିଲା ବି ଅଛନ୍ତି। ଆମ କେଚିପଣାରେ ପୁଅ ପିଲା ବେଶୀ ଅଛନ୍ତି, ଆଉ ଗୋଟେ ଗାଁ ଅଛି ଆମର ଗଞ୍ଜୁଡ଼ି, ସେଥିରେ ସେଇ ଗାଁରୁ 3 ଝିଅ ଅଛନ୍ତି। ମୋର ସ୍ୱପ୍ନ ହେଲା ଯେ କେବଳ ଯେ କେଚୁପାଣି କିମ୍ବା ଗଞ୍ଜୁଡ଼ି ଗ୍ରାମରେ ପିଲାମାନଙ୍କୁ ଟେବୁଲ୍ ଟେନିସ୍ ଶିଖାଇବା ସେଇଟା ନୁହଁ, ମୋ ଏଇ ବାମରା ଅଞ୍ଚଳରୁ ପ୍ରଥମେ ଶିଖାଇବି, ତାପରେ କୁଚିଣ୍ଡାରେ, ତାପରେ ସାରା ରାଜ୍ୟରେ ଦେଶରେ ମୋର ଏଇଟା ଟେବୁଲ୍ ଟେନିସ୍କୁ ମାନେ ପ୍ରୋତ୍ସାହନ ଦେଇକି ଲୋକଙ୍କୁ ଟ୍ରେନିଂ ଦେଇକି ଶିଖାଇବାର ଅଛି, ବୁଝିଲେ ତ। ଏଇଟା ହେଉଛି ଗୋଟେ ମୋର ସ୍ୱପ୍ନ। ଆଉ ଅନ୍ତରାଷ୍ଟ୍ରୀୟ ମାନେ ସ୍ତରରେ ଯାଇକି ମଧ୍ୟ ଆମେ ପାର୍ଟିସିପେଟ୍ କରିବୁ, ଆଉ ଗୋଲ୍ଡ ମେଡ଼ାଲ୍ ଦେଶ ପାଇଁ ଆଣିବୁ ବୋଲି ଆମର ଗୋଟେ ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ଅଛି ଆଜ୍ଞା। ଘର ମଝିରେ ପଡ଼ିଛି 9 ଫୁଟ ଲମ୍ବା ଓ 5 ଫୁଟ ଓସାର ଆଉ 2.5 ଫୁଟ ଉଚ୍ଚତାର ଟେବୁଲ୍। ଟେବୁଲ୍ର ଦୁଇ ବିପରୀତ ପାର୍ଶ୍ୱରେ ମୁହାଁମୁହିଁ ଅଛନ୍ତି ଦୁଇ ପ୍ରତିଯୋଗୀ, ହାତରେ ରକେଟ୍ ଓ ନଜର ରହିଛି ବଲ୍ ଉପରେ। ରକେଟ୍ରେ ସଫ୍ଟ ବଲ୍କୁ ହିଟ୍ କରିବାର ଜାରି ରହିଛି ସଂଘର୍ଷ। ନିକଟରେ ଉପସ୍ଥିତ ଅଛନ୍ତି ପ୍ରଶିକ୍ଷକ ଲୋକନାଥ ସାର। ରକେଟ୍କୁ ଧରାଯିବା କୌଶଳଠାରୁ ଓ ଶରୀରକୁ ନିୟନ୍ତ୍ରଣରେ ରଖିବାର କୌଶଳ ଯାଏ ସବୁକିଛି ଶିଖାଇ ବଢ଼ାଉଛନ୍ତି ସାମର୍ଥ୍ୟ। ଏଭଳି ଖେଳ ବିଷୟରେ ଆଗରୁ ଅଜଣା ଥିବା ଯୁବକ ଯୁବତୀମାନେ ଏବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖେଳି ଦେଶ ପାଇଁ ଗର୍ବ ଆଣିବେ ବୋଲି ଆତ୍ମବିଶ୍ୱାସ ସୃଷ୍ଟି କରିଥିବା କହିଛନ୍ତି ଜଣେ ପ୍ରଶିକ୍ଷାର୍ଥୀ। ଲୋକନାଥ ସାରଙ୍କୁ ଏଭଳି ଖେଳର ବିକାଶ ଦିଗରେ ସହାୟତା କରିବାକୁ କୁଚିଣ୍ଡା ଆଥଲେଟ୍ ଆସୋସିଏସନ୍ ପ୍ରସ୍ତୁତ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ କ୍ରୀଡ଼ାପ୍ରେମୀ। ଏଇଟା ଟେବୁଲ୍ ଟେନିସ୍ ବିଷୟରେ ତ ମୁଇଁ ଜାଣିଥାଇ, ପାର୍ଟ ପଡ଼ିଲା ଭିତରୁ ଏନ୍ତା କିଛି ଜବ୍ ଫବ୍ ନେଇ ପାଇବାରୁ ଏନ୍ତା ବୁଲାବୁଲି ହେଇଥିଲା। ତାପରେ ଆମର ଲୋକନାଥ ସାର୍ ଟେବୁଲ୍ ଟେନିସ୍ଟେ ଏନ୍ତା ଗାଁରେ ଆଣିଲେ, ଆମକେ ଡାକିକିରି ଶିଖାଲେ, ଆଉ ତାର ଭିତରୁ ଶିଖିଲୁ ଆମେ ଏତେ ଦୂର ଆସିଲୁ ନ, ବହୁତ କିଛି ଶିଖିଲୁ ନ, ଆଉ ବି ଛୁଆମାନେ ବି ଶିଖୁଛନ୍, 14-15 ଜଣ ଅଛୁ, ଭଲ ଲାଗୁଛେ। ଇଞ୍ଜିନିୟରଟେ ହେଇକିରି ଚାକିରି ଛାଡ଼ିକିରି ଆମର ଗୋଟେ ଏଇଟା ITI ବ୍ଲକ ଆଦିବାସୀ ଲୋକ ରହୁଛନ୍, ସେ ଭିତରେ ଟେବୁଲ୍ ଟେନିସ୍ଟା ଲୋକ କିଛି ନି ଜାଣିଥାଇ, ସେ ଚାକିରି ଛାଡ଼ିକିରି ଛୁଆମାନଙ୍କେ ଏତିକି ଶିଖାଇକିରି ସେ ଆଗକେ ନେବି ବୋଲିକିରି ତାଙ୍କର ପ୍ରୟାସ ଅଛେ,
ସେଥିଲାଗି ତ ବହୁତ ଧନ୍ୟବାଦ। ନାଇଁ ନିହାତି ସେ ପ୍ରଶଂସା ଯୋଗ୍ୟ ମାତ ଲୋକନାଥ ବାଗ ଯିଏକି ଆମେ ତ ଜାଣିନାହିଁ, ଆମେ ଖାଲି ଇ ଏରିଆରେ ଆମେ ଜାଣିଥିଲୁ ଯେ ଆଉଟଡୋର ଗେମ୍ ବେଲେ ଫୁଟବଲ କ୍ରିକେଟ ଆଉ ହକିକେ ବେଶୀ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ସେ ଜଣେ ଚାକିରି ଛାଡ଼ି ଦେଇକରି ଆସିକରି ଯେନ୍ ପ୍ରକାର ଇନ୍ଡୋର ଗେମ୍ରେ ପିଲାମାନଙ୍କୁ ହରିଜନ ଆଦିବାସୀ ପିଲାମାନଙ୍କୁ ଯେନ୍ ପ୍ରକାର ଶିକ୍ଷା ଦେଉଛନ୍, ସେ ଇନ୍ଡୋର ଗେମ୍ରେ ସେଇଟା ଗୋଟେ ବ୍ୟକ୍ତିଗତ ଗେମ୍ ଇ ଏରିଆରେ ସେଇଟା ଜଣା ନାଇଁଥି, ସେ ନିହାତି ଭାବେ ସେଥିର୍ଲାଗି ପ୍ରଶଂସା ଯୋଗ୍ୟ ଆତ। ଲୋକନାଥଙ୍କ ଦ୍ୱାରା ପ୍ରଶିକ୍ଷିତ ଏହି ଯୁବ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିଲେ ସେମାନେ ନିଶ୍ଚିତ ଆଗାମୀକାଲିର ନୂଆ ସମ୍ଭାବନା ସୃଷ୍ଟି କରିପାରନ୍ତି। ସମ୍ବଲପୁର କୋଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।